ହେଉଛି ଆଉ ଏକ ବଡ଼ ବର୍ଷା। ପାଞ୍ଚ ଦିନ ପ୍ରବଳ ଛେଚିବ। ପହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା ପାଞ୍ଚ ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ବର୍ଷାର ବିସ୍ତୃତି ସହ ପରିମାଣ ବଢ଼ିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ ସମୁଦ୍ର ପତନଠାରୁ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ 22 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହୁଛି ସେ ଅଞ୍ଚଳରେ ଏବଂ ଉପକୂଳ ଓଡ଼ିଶା ସେ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ବାୟୁମଣ୍ଡଳରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟଟି ରହୁଥିଲା ତା ପ୍ରଭାବରେ ଅନୁମାନ କରାଯାଉଛି ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷା ବର୍ତ୍ତମାନ ରହୁଛି ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ ଆସନ୍ତାକାଲି ଠାରୁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ବିସ୍ତୃତି ବର୍ଷା ରହିବ ଏବଂ ରାଜ୍ୟରେ ମଧ୍ୟ ହାଲୁକା ମଧ୍ୟମ ଧରଣର ରହିବ, କିନ୍ତୁ ସର୍ବାଧିକ ବର୍ଷା ଯାହା ଅନୁମାନ କରାଯାଉଛି ଦକ୍ଷିଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି ସେଥିରେ ବର୍ଷାର ମାତ୍ରା ଯଥେଷ୍ଟ ରହିବ ବୋଲି ଅନୁମାନ କରାଯାଉଛି। ଗତକାଲିଠାରୁ ମାଲକାନଗିରି ବନ୍ୟା ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ଉଛୁଳିବ ଡ୍ରେନ୍, ପାହାଡ଼ିଆ ଅଞ୍ଚଳରେ ଧସିବ ମାଟି ଅତଡ଼ା, ସୃଷ୍ଟି ହେବ ଆକସ୍ମିକ ବନ୍ୟା ସ୍ଥିତି। ବର୍ଷା ସମୟରେ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲିଠୁ 22 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି ଜିଲ୍ଲାଗୁଡ଼ିକରେ ସେ ଅଞ୍ଚଳରେ ବର୍ଷାର ମାତ୍ରା ଯେଉଁ 24 ଘଣ୍ଟାରେ ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ହେଲେ ଅକସ୍ମାତ୍ ଭାବେ ଯେଉଁ ୱାଟର୍ ଇନ୍ଫ୍ଲୋ ହେଉଛି ସେଇଟା ଅଧିକ ମାତ୍ରାରେ ହୋଇଛି, ଯାହା ପ୍ରଭାବରେ ଆମର ଅକସ୍ମାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଆଗାମୀ ଯେଉଁ ଲଘୁଚାପ କ୍ଷେତ୍ର ପ୍ରଭାବରେ ଯେଉଁ ପ୍ରବଳ ଅତି ପ୍ରବଳ ଜିଲ୍ଲାଗୁଡ଼ିକ ଯେଉଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ସେ ଅଞ୍ଚଳରେ ଯଦି ଆମର ରହୁଛି ପାହାଡ଼ିଆ ଅଞ୍ଚଳ ଯେଉଁ ଜିଲ୍ଲାଗୁଡ଼ିକରେ ସେଥିରେ ମଧ୍ୟ ଭୂସ୍ଖଳନ କିମ୍ବା ଅକସ୍ମାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସୁଛି ବଡ଼ ବର୍ଷା, 22 ଯାଏଁ ବର୍ଷାରୁ ନାହିଁ ନିସ୍ତାର। ତଳିଆ ଅଞ୍ଚଳରେ ପାଣି ପଶିବା ସହିତ ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ଆଶଙ୍କା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଉମେଶଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।